ଫୁଲର ବାସ୍ନା ଅତୀତକୁ ଡଙ୍ଗାରେ ଭାସି ଯାଉଥିବା ପିଲାବେଳ ମୟୂର ରିମ୍ଝିମ୍ ନୃତ୍ୟ ଚାଷୀର ମନୋଫଲା ସଙ୍ଗୀତ ଏସବୁକୁ ଏକାଠି କରିପାରୁଥିଲେ ଅକ୍ଷୟ ମହାନ୍ତି ଚାତକର ତୃଷ୍ଣା ସଙ୍ଗୀତରେ ଅକ୍ଷୟ ମହାନ୍ତି ଏକ ଅଞ୍ଜନ ଏକ ସମ୍ଭ୍ରାନ୍ତ ଉଚ୍ଚାରଣ ଏକ ଅନ୍ତରଙ୍ଗ ଆଳାପ ଅକ୍ଷୟ ମହାନ୍ତିର ବାସ୍ନା ଥିଲା ଆକର୍ଷଣ ଥିଲା ଅକ୍ଷୟ ମହାନ୍ତିର ପ୍ରେମ ଥିଲା ଜୀବନ ବି ଥିଲା ଅକ୍ଷୟ ମହାନ୍ତିର ବିରହ ଥିଲା ଚାଷୀକୂଳ ଏବଂ କବିକୂଳଙ୍କୁ ସମସ୍ତଙ୍କୁ ଅକ୍ଷୟ ମହାନ୍ତି ଆଚ୍ଛନ୍ନ କରିଥିଲା ଏବେ କାର୍ଯ୍ୟକ୍ରମ ଶେଷରେ ମୁଁ ଅନୁରୋଧ କରିବି ଆମର ଅକ୍ଷୟ ତୃଷ୍ଣା ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମର ଅତିଥିମାନେ ମଞ୍ଚରେ ଅଛନ୍ତି ଏବଂ ସମ୍ମାନସ୍ପଦ ପ୍ରଦୋଷ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି ସମସ୍ତେ ଆସିବେ ଏ ମଞ୍ଚରେ ଏକାଠି ହେବେ ସମସ୍ତଙ୍କୁ ଅତି ନମ୍ରତାର ସହିତ ଅନୁରୋଧ କରୁଛି ଅକ୍ଷୟ ତୃଷ୍ଣା ପରିବାରର ସମସ୍ତ ସଦସ୍ୟଙ୍କୁ ମଞ୍ଚକୁ ଆସନ୍ତୁ ସଙ୍ଗୀତ ଥିଲା ଓ ତୁମ ପରି ପରି ଏଇ ବଗିଚାରେ ଲାଗିଗଲାନି ଏବେ ମ୍ୟାଡ଼ାମ ସୂର୍ଯ୍ୟଦେବଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ ଆଜି ବି ଖୋଜୁଛି